କେଉଁ ଦିନ କ'ଣ ଖାଇ ବାହାରକୁ ବାହାରିଲେ ଆପଣଙ୍କ ଯାତ୍ରା ଶୁଭ ହେବ। ଏକରେ ରବିବାର ଦିନ ପାନ ଖାଇକି ଗଲେ କିମ୍ବା ଯଦି ଆପଣ ପାନ ଖାଉନଥିବେ ତାହେଲେ ପାନକୁ ଦେଖିକି ଯିବେ। ଦୁଇରେ ହେଲା ସୋମବାର, ଦର୍ପଣକୁ ଦେଖିକି ଯିବେ, ଯେତେବେଳେ ଆପଣ ଘରୁ ବାହାରିବେ ସେତେବେଳେ ଆପଣ ଦର୍ପଣ ଦେଖିକି ଯିବେ। ତିନି ହେଲା ମଙ୍ଗଳବାର, ମିଠା ଚିନି କିମ୍ବା ଗୁଡ଼ ଖାଇକି ଘରୁ ବାହାରିବେ। ଚାରି ହେଲା ବୁଧବାର, ବୁଧବାର ଦିନ ପାନ ମଧୁରି ଖାଇକି ଘରୁ ବାହାରିବେ। ପାଞ୍ଚରେ ହେଲା ଗୁରୁବାର, ଗୁରୁବାର ଦିନ ତୁଳସୀ ପତ୍ର ଖାଇକି ଘରୁ ବାହାରିବେ। ଛଅ ହେଲା ଶୁକ୍ରବାର, ଶୁକ୍ରବାର ଦିନ ଖସା ଖାଇକି ଘରୁ ବାହାରିବେ, ଖସା ଲଡ଼ୁ ଯେଉଁ ଥାଏ ତାକୁ ଖାଇକି ଘରୁ ବାହାରିବେ। ସାତ ହେଲା ଶନିବାର, ଶନିବାର ଦିନ ଅଦା ଖାଇକି ଘରୁ ବାହାରିବେ। ଏହି ଦିନମାନଙ୍କରେ ଏହିସବୁ ଜିନିଷ ଖାଇକି ଘରୁ ବାହାରିଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ। ଏମିତିକା ପଜିଟିଭିଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।